ଆପଣ ଜାଣନ୍ତି କି ଆମେ ସମସ୍ତେ ହ୍ୟାଣ୍ଡଲୁମ୍କୁ କେତେ ପସନ୍ଦ କରୁ। ସମସ୍ତେ ଯାଉ ବଡ଼ ବଡ଼ ଜାଗାରେ 8,000 20,000 30,000 ଦେଇକି ଆସୁ, କିନ୍ତୁ ସେଇ ଯେଉଁ ବୁଣାକାରୀମାନେ ଯେଉଁମାନେ ତାକୁ ବୁଣୁଛନ୍ତି, ତାଙ୍କର ଘର ସ୍ଥିତି କ'ଣ, ତାଙ୍କ ନିଜର ଅକ୍ୟୁପେସନାଲ୍ ଚ୍ୟାଲେଞ୍ଜେସ୍ କ'ଣ, ସେ ସୋସିଆଲ୍ କନ୍ଷ୍ଟ୍ରେଣ୍ଟ କ'ଣ, ତାକୁ ଷ୍ଟଡି କରିବା ଆମ ସୋସାଇଟିର ସବୁଠୁ ବଡ଼ ଦାୟିତ୍ୱ। ଆଜି ଯେଉଁ ଚିଫ୍ ଗେଷ୍ଟ ମାନେ ଆସିଛନ୍ତି, ଏକ୍ସାଇମ୍ ୟୁନିଭର୍ସିଟିର ଏସ୍ ପେପିନ୍ ସାର୍ ହୁଅନ୍ତୁ କି ନାବାର୍ଡ଼ର GM ହୁଅନ୍ତୁ ସତ୍ୟନାରାୟଣ ସାର୍, ସେମାନେ ଗ୍ରାସ୍ ରୁଟ୍ ଲେବୁଲ୍ରେ ଯାଇକି ଏମାନଙ୍କ ସହିତ କାମ କରନ୍ତି, ମାଇକ୍ରୋ ଫାଇନାନ୍ସ କରନ୍ତି। ତ ଏଇ ଯେଉଁ 2 ଦିନର ସମାରୋହ ହେଉଛି, 2 ଦିନର ଆମର ୱାର୍କସପ୍ କମ୍ ସେମିନାର, ତା ମାନେ ଏଠି ୱାର୍କସପ୍ ବି ହେଉଛି, ସେଠି ଆମେ ବୁଝିବାକୁ ଚାହୁଁଛୁ କି ତାଙ୍କ ପ୍ରୋବ୍ଲେମ୍ସ କ'ଣ, ସେ ସେଇ ଯେଉଁ ମାନେ ଗ୍ରାଉଣ୍ଡ ଲେବୁଲ୍ରେ ଯାଇ ଜାଣିବାକୁ ଚାହୁଁଛୁ କି ହେଉଛି କ'ଣ, ଆଉ ସେଠି ଆମେ ଗଭର୍ଣ୍ଣମେଣ୍ଟ କେମିତି ସାହାଯ୍ୟ କରିପାରିବ, ଥାର୍ଡ଼ ସେକ୍ଟର NGOs କେମିତି ସାହାଯ୍ୟ କରିପାରିବେ, ଆଉ ଆଜ୍ ୟୁଥ୍, ଆଜ୍ ଷ୍ଟୁଡେଣ୍ଟସ୍, ଆଜ୍ ଏଜୁକେଟର୍ସ ଆମେ କେମିତି ସେଠି ସାହାଯ୍ୟ କରିପାରିବୁ। ବୁଣାକାର ଖୋର୍ଦ୍ଧାରୁ ଆସିଛନ୍ତି, ନୂଆପାଟଣା, ଗୋପାଳପୁର, କୋରାପୁଟ, ଚାରିଆଡ଼ୁ ଆସିଛନ୍ତି, ଆମର ମାଣିଆବନ୍ଧ, ସମ୍ବଲପୁରୀ, 6 କ୍ଲଷ୍ଟର୍ରେ ଆସିଛନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ କେହି ଏ ବିଷୟରେ କଥା ହେଉନା, ଓଡ଼ିଶାର ଇକତ ଯେଉଁ ପ୍ରିଣ୍ଟିଂଟା ଏତେ ଫେମସ୍, ଆପଣ ତାରିଣୀ ବସ୍ତ୍ରାଳୟ କଳ୍ପନାର ଅଛି ଯାଆନ୍ତୁ, 2,000 ଆପଣଙ୍କୁ ଇକତ ଦେଇଦେବେ ସେମାନେ, କ'ଣ ସେଇଟା ପିଓର ଇକତ? ତ ସେଇମାନଙ୍କଠୁ ଜାଣିବା କି ସେଇଟା ଓରିଜିନାଲିଟି କ'ଣ, ଆଉ କେତେ ପରିଶ୍ରମ ଲାଗେ ସେ ଜିନିଷକୁ ବୁଣିବାକୁ, ଆଉ କ'ଣ ସେତିକି ମୂଲ୍ୟର ଦାମ୍ ତାଙ୍କୁ ମିଳୁଛି, ସେଇ ଜିନିଷଟା ଆଜି ଆମେ ଜାଣିବାକୁ ଏଇ ୱାର୍କସପ୍ଟା ହେଇଛି। ଏଠି ଆମେ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍ ବି ଲଗେଇଛୁ, ସେ ନିଜର ଆଣିଛନ୍ତି ଆର୍ଟିଫାକ୍ଟସ୍, ନିଜର ଶାଢ଼ୀ ବୁଣା ସବୁ ଜିନିଷ ନେଇକି ଆସିଛନ୍ତି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଆମେ ଯେଉଁ ଗୋଟେ ପ୍ରୋଗ୍ରାମ୍ କରୁଛୁ, ତା ଦୃଢ଼ରୁ ସମାଜକୁ ଏଜୁକେଟ୍ କରିବାକୁ ଚାହୁଁଛୁ, ପ୍ରୋବ୍ଲେମ୍ସ ଆଉ ତା ସଲ୍ୟୁସନ୍ ସହିତ। ଆଜ୍ଞା, ମୁଁ ଆଣିଛି ଟସର ଆଣିଛି, ସିଲ୍କ ଶାଢ଼ୀ ଆଣିଛି, ସିଲ୍କ ଷ୍ଟୋଲ୍ ଆଣିଛି, ଆଉ ଆମର ସବୁ ନ୍ୟାଚୁରାଲ୍ କଲର୍ର ଶାଢ଼ୀ ବି ଅଛି। ନାଇଁ, ଲୋକମାନେ ତ ଏଠି ମୁଁ ପ୍ରଥମରୁ ଯେତେବେଳେ ଡିସପ୍ଲେ କଲି, ବହୁତ ସମସ୍ତେ ଦେଖିଯାଉଛନ୍ତି, ଆଉ ସମସ୍ତେ ବି ବଢ଼ିଆ ଭଲ ବି କହୁଛନ୍ତି। ଆପଣ ତ ଏମିତି କିଛି ଏଠି ଆମେ ସେଲ୍ କରିନୁ, ଜଷ୍ଟ ଏଠି ଆରମ୍ଭ କଲୁ, କିନ୍ତୁ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଭଲ ସେଲ୍ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।